ମୋ ମନ ଯାହା ହଉଛି ମୁଁ ମନ କଣ ହଉଛି ସେ କଥା ତମେ ବୁଝିପାରିବ। ମୋର ବି ବୁଝିବା ଦରକାର ନାହିଁ। ଚାଲ ତମ ମେଡିସିନ ଖାଇବା ଟାଇମ ହେଇଗଲାଣି, ଖାଇକି ସେଇଠି ଶୋଇବ। ଚାଲ। କଣ ମୁଁ ଏଇଠି ଶୋଇବି? ତମ ମନକୁ ଆଉ ମାନେ ତମ ମନକୁ ଆଉ 2 ବର୍ଷ ପରେ ମୁଁ ସୁରାଟରୁ କୋଉ ରଡେରେ ଆଇଛି, ମୁଁ ଯାଇ ଘରେ ଶୋଇବା ଲୋକ ମୁଁ ଏଠି ଶୋଇବି। ଏଠି ଶୋଇଲେ ମତେ ନିଦ ହବ ନା? ରୁହ ଦିଦି, ଗୋଟେ କଥା କହିବି ଖରାପ ହେବି ତମେ ଯଦି ଏଇଠି ଟିକେ ମୋ ପାଖରେ ଶୁଅନ୍ତ, ତମରି କୋଳରେ ମୁଣ୍ଡ ରଖିକି ଶୋଇ ପଡ। ହଁ ହଁ ନା ନା ବୁଝିପାରୁଛ ବଡ କଥା। ନା ନା ପଜିଟିଭ ନେଗେଟିଭ ବିଷୟରେ ତମର ଅଭିଜ୍ଞତା ଅଛି, ମୁଁ ବୁଝିପାରୁଛି। ଇରେ ପଜିଟିଭ ନେଗେଟିଭ ଏକାଠି ହେଲେ ସିନା ଲାଇଟ୍ ଜଳିବ। ହଁ କେହି କୁଆଡେ ନାହାନ୍ତି, ଆସୁନ ଚଳେଇ ଦବା। Social distance, ଯାହା ଭାବିବ ଆହୁରି ହେଇଥାନ୍ତା। କିଛି ଏଇଟା ସଣ୍ଡୁକୁ ଦେବି ଖାଇ ନହେଲେ ପୁଲିସ ଡାକିବି। ଶଳା ଗୋଟା ଗୋଟା ବନ୍ଧେଇ ରତନୀ, ତୁ କଣ କୋଭିଡ ସେଣ୍ଟରରେ କାମ ଦାମ ନ କରିକି ୟା ସହିତ ସୁରଟ ଫେରନ୍ତା କୋଟା ସହଳିଆ ଅନେଇଛୁ କଣ? ବାଳ ଫାଳ କାଟିକି ସୁରାଟ କଟ ବାଳ କାଟିକି ସୁରଟ ଭିତରକୁ ଯା। ଯିବିନି ତୋ ପଜିଟିଭ ଯିବିନି ଭିତରକୁ ଯା। ଯିବିନି ମାନେ ଯିବିନି। ଇଏ ପ୍ରକାର ଭାରି ବହପ ଜଣା ପଡ଼ିଲାଣି। ପୁଲିସ ଆଗରେ ୟା ନାଁରେ ମତେ ଟୁ ଟୁ ଦବାକୁ ପଡିବ। ପୋଲିସ ଆଗରେ ମୋ ନାଁରେ କହିବ? ମୁଁ କଣ ଛାଡ଼ିଦେବି ନା? ମୁଁ ତମ ବିଷୟରେ ସବୁ ଜାଣିଛି, ମୁଁ ସବୁ ଜାଣିଛି। ମୁଁ ଯାଇ ପୋଲିସ କି କହିବି ତମେ କଣ ରାତି ଅଧରେ ସେ ଲେଡିଜଙ୍କ ରୁମରେ ପଶିକି ତାଙ୍କ ବ୍ୟାଗରୁ କଣ ଚଢି ଫଡି ଅଣ୍ଡାଳିକି ନେଇକି ତମ ମାଇକିନାକୁ ଦଉଛ? ମୁଁ ଜାଣିଛି। ରାତି 12ଟା ପରେ ମୋ ଡ୍ୟୁଟି ସମୟରେ ସବୁ ଟୁ ଟୁ ଚଳିବ। କଣ ରାତି 12ଟା ପରେ ତମ ଡ୍ୟୁଟି ଆରମ୍ଭ ହଉଛି? ରାତି 12ଟା ପରେ ମୋ ଡ୍ୟୁଟି ଆରମ୍ଭ। ତମେ ସୁରତ ଫେରନ୍ତା ଯୋଉ କଟାସ ଭଳିଆ ଅନଉଛ, ମୁଁ ଯଦି ତମକୁ ନ ଜଗିବି ତମେ ମାଡି ବସିକି ମଣିଷ ମାରୁଛ ନା କଣ? ତମେ ଠିକ କଥା କହିଛ ମଉସା। ମୁଁ ଏ ଟୋକାଗୁଡାକ ଇଞ୍ଜେକ୍ସନ ଦେଲା ବେଳେ ମତେ କାଣ୍ଟି ପୋକ ଭଳି ଯାଉଛନ୍ତି, ଗୋଟା ଗିଳି ଯିବେ। ମୁଁ କଣ ଏକା ନା କଣ? ଯିଏ ପାଇବ ସିଏ ତମକୁ ଗୋଟା ଗିଳି ଦବ। ତମେ ସେଭଳିଆ ହେଇନ କି ପୁରା ତ କାକୁଡି କଷି। ତମେ ଜାଣିଛ? ଜାଣିବୁ କହିଲୁ କଣ ଜାଣିବୁ? କିଛି ତ ଜାଣିପାରୁନ ତମେ। ମୁଁ ଯଦି କାଲି ନଥାନ୍ତି ଏ ଟୋକାମାନେ ସମସ୍ତେ ପଡ଼ିଥାନ୍ତେ। ଆମର କଣ ଏତେ ସିଧା କାଟିକି ଟୁ ଟୁ କରିଦେବେ? ଏ ଟୋକାଗୁଡାକୁ ଜମା ବି ଭରସା ନାହିଁ। ମାସ ଦେ କାଇଁ ଯଦି ତମର ଭରସା ପାଉନି ତମେ କିଏ? ତମେ ପୁରା ନାଲି ଆମ୍ବ ବେଶୀ ପାଉଛ। ତମର ଯଦି ଆମକୁ ଭରସା ପାଉନି ତମେ ଗୋଟେ କାମ କରୁନ, ନହେଲେ ରାତି କାମଟା ତମେ ଆମର ଚଲଉନ। ଓହୋ ଇଏ ତ ବାହା ହେଇନେଇ ବୁଝିବ କୋଉଠୁ? କି କଷ୍ଟ, କି ଯାତନା, କି ବେଦନା। 2 ବର୍ଷ ହେଲାଣି ମୁଁ ମାଇକିନା ମୁହଁ ଦେଖିଲି। ସୁରାଟରେ ସୂତା କାମ କରି କରି ମୋ ହାତ ନାଲି ପଡ଼ିଯାଏ। ମୁଁ ଗାଁକୁ ଆଇଥିଲି ଯାଇକି ମାଇକିନା ପାଖରେ ଟିକେ ହସ ଖୁସି କରିବି, ତମେ ମତେ ଛାଡୁନ। ଘରକୁ ଯିବୁ ମାଇକିନାକୁ ଟୁ ଟୁ କରି। ତମେ ଆମ ଖଟାରେ ଶୋଇବ ନା? ଶଳା କରୋନା ଏଇ ଭାଇ ଗାଁ ଲୋକ ଜାଣିଲେ ତୋତେ ଯିବାକୁ ଦେବେ ନା? ତୋ ପିଠିରେ ଟୁ ଟୁ କର। ମୁଁ ବୋଧେ ବୋକା ଆଉ ମୁଁ ସେ ଲଳିତା କିଆରି ଭିତରେ ଲୁଚିକି ଗଳିକି ପଳେଇଲି। କାମୁଡା ଚିନ୍ତା ଯଦି ତମର ଏତେ କାମୁଡା ଚିନ୍ତା ତମେ ନହେଲେ ମତେ ପୁଳାଏ କାମୁଡୁନ। ସେ କଣ ଡିଷ୍ଟାନ୍ସ ମେଣ୍ଟେନ୍
ବେଶୀ ନଖରାମି ଦେଖେଇଲେ ସିଧା ଥାନାରେ ଭର୍ତ୍ତି କରିଦେବି। ଖାନା ଧମକ କରି ଦଉଛୁ। ଉଖାଡ଼ିବେ କଣ ଉଖାଡ଼ିବେ କଣ ମୁଳୁରୁ ଟୋଟାଲି ଓପାଡ଼ି ଦେବେ ମଉସା କଲେକ୍ଟର ପାୱାର ପାଇଛନ୍ତି ଏକଥା ବୋଧେ ତମକୁ ଇଏ କି ଟର କି ଟର କଲେକ୍ଟର ପାୱାର ସରପଞ୍ଚ କିଏ ଇଏ ସରପଞ୍ଚ ସରପଞ୍ଚ ଏଇଟା ଡହରାଟା ପ୍ରାୟ 2 ଦିନ ତଳେ କଣ ମହାପୁର ଛକରେ ସେ ଫଳ ଦୋକାନ କଣରେ ଗୋଟା ବାଇ ଆଣିକି କଣ କୁଣ୍ଡେଇଥିଲା କୁ ବହେ ବାଡେଇଥିଲେ ଇଏ ପା ଗୋଟେ ଆର ବର୍ଷ ମୀନା ବଜାର ପଡ଼ିଥିଲା ସେ ଷ୍ଟଲ ବାଲାର ଗୋଟେ ଚାଙ୍ଗୁଡ଼ି ଚୋରି କରିଥିଲା ତା ମାଇକିନାକୁ ଚପଲରେ ବାଡେଇଛି ୟା ବିଷୟରେ ମତେ କହୁଛି ଏ ସରପଞ୍ଚ ଇଏ ସରପଞ୍ଚଙ୍କ ପ୍ରତିନିଧି ପ୍ରତିନିଧି ଗୋଟେ ହିମାଳୟ ଇଞ୍ଜେକ୍ସନ ଆଣିକି ଗାଣ୍ଡି ପିଛାରେ ଫୁଡ଼ିଥିଲା। କିଏ ସରପଞ୍ଚ ନା ସତ କହ ଇଏ ମୋ ସାଙ୍ଗ ସରପଞ୍ଚ ପଦବୀଟା ମତେ ଓହୋ ତମେ ତା ତଳୁଟା ଶୁଣୁ ଏଠି ମାଛି ପଡ଼ିଲେ ବାପା ନବ ଖଣ୍ଡ ନବଖଣ୍ଡ ନା 52 ଖଣ୍ଡ ସା ଯାହା କରୋନା ଫରୋନା ହେଲାନି ଏଇମାନଙ୍କ ଭଳି କେଇ ଜଣ ଟାଉଟରଙ୍କୁ ମାରି ଖାଇବାକୁ ସୁବିଧା ହେଲା ଇଏ ମତେ ଇଞ୍ଜେକ୍ସନ ଦବ ଇଏ ଗୋଟେ ନଟ୍ ଇଏ ପା ଇଞ୍ଜେକ୍ସନ ଚିହ୍ନି ପାରୁନି ଶଳା ସିରିଞ୍ଜ ଉପରେ କାଗଜ ପଟିରେ ଲେଖିକି ଇଞ୍ଜେକ୍ସନ ନାଁ ରଖି ତମର ଇଞ୍ଜେକ୍ସନ ଶିବା ସବୁ ଠିକ୍ ସମୟରେ ପାଉଛ ନା ନାଇଁ ଏତେ ଜିରା ରୁସିରା କଣ ପାଇଁ ଧାର କରୁଛ କିଳା ଦେବି କିଳା ଗୋଟେ ସାଂଘାତିକ କିଳା ଦେବି କିଛି ଲାଭ ହବନି କଣ ଲାଭ ହବନି କିଛି ବି ଲାଭ ନା ଲାଭ କଣ ହବନି ପାଟି ପୁରା ପାବାର ଅଛି ଏକଥା ବୋଧେ ତମକୁ ମାଲୁମ ନାହିଁ ଓହୋ। କଳାକୁ ଧଳା କରିବାର ଆମର ବାଁ ହାତରେ ଖେଳ ସେଇଥିପାଇଁ ତମମାନଙ୍କର ଯାହା ଇଚ୍ଛା ତମେ ସେଇଆ କରିବ ନା ଭାତ ଦଉଛ ଏଡେ ଏଡେ ଧଳା କରି 8 ଦିନରେ ମୋର 8ଟା